ସ୍ୱାଗତ ସମସ୍ତଙ୍କୁ ଆଜିର କାଳାଂଶରେ ପିଲାମାନେ ପିଲାମାନେ ଆଜିର ବିଷୟ ହେଲା ଗୁଣନ ଓ ହରଣ। ଡିପିପି ବହିର ଆମର ଗୁଣନ ଓ ହରଣ। ଆମେ ଜାଣିଛେ ଯେ ପଣକିଆ ଖନ୍ଦା, ପଣକିଆ ଖନ୍ଦା ପିଲାମାନେ ସମସ୍ତେ ମୁଖସ୍ଥ କରିବା ଜରୁରୀ ଅଟେ। ପଚିଶ ଖନ୍ଦା ପର୍ଯ୍ୟନ୍ତ ମୁଖସ୍ଥ କରିବା ଜରୁରୀ ଅଟେ। ଯେଉଁମାନେ ଯଦି ବି ପଚିଶ ଖନ୍ଦା ମୁଖସ୍ଥ କରିପାରୁନାହାନ୍ତି ସେମାନେ 15 ଖଣ୍ଡା ପର୍ଯ୍ୟନ୍ତ ନିହାତି ମୁଖସ୍ଥ କରିବା ଦରକାର। ତାହା ଆମ ଗୁଣନ ହରଣରେ ସହାୟକ ହେବ। ଏବେ ଦେଖିବା, ଏଇଟା ହେଲା ପିଲାମାନେ, ଏବେ ଗୋଟେ ଉଦାହରଣଟା ଦେଖିବା। ଫର୍ ଏକ୍ଜାମ୍ପଲ୍, ଏଇଟା ଉଦାହରଣ ମୁଁ ଦେଇଛି, ଏଇଟା ଦେଖ ପିଲା, ଏଇଟା ହେଲା 236 × 47। 236 × 47 ତ ଏଇଟା ହେଲା ପିଲା, ଏହାକୁ କୁହାଯିବ, ଏଇଟା ହେଲା ଆମର ଗୁଣକ, ଏହାକୁ କୁହାଯାଏ ଗୁଣକ, ସରି ଏହାକୁ କୁହାଯାଏ ଗୁଣ୍ୟ, ଏହାକୁ କୁହାଯାଏ ପିଲାମାନେ ଗୁଣ୍ୟ, ଆଉ ଏଇଟା ହେଲା ଆମର ଗୁଣକ। ଅର୍ଥାତ୍ ଏ ଗୁଣ୍ୟକୁ ଗୁଣକ ଦ୍ୱାରା ଗୁଣନ କଲେ ବାହାରିଯିବ ଗୁଣଫଳ। ଠିକ୍ ଅଛି, ପ୍ରଥମେ କ'ଣ କରିବା, ପ୍ରଥମେ ଆମେ ତାକୁ ସ୍ଥାନୀୟ ମାନ ହିସାବରେ ସଜେଇକି ଲେଖିଦେବା ଉଭୟ ସଂଖ୍ୟାକୁ, ଏକକ, ଦଶକ, ଶତକ। 236 ଏକ ତଳେ ଏକକ, ଦଶକ ଦଶକ, ଶତକ ତଳେ ଶତକ। ଠିକ୍ ଅଛି, ଶତକ ସଂଖ୍ୟା ନାହିଁ ଚଳିବ, କିଛି ଅସୁବିଧା ନାହିଁ। ଏବେ ଗୋଟେ ପରେ ଗୋଟେ ଆମେ ଆରମ୍ଭ କରିବା। 6, 7, 700 ଏଇ ଯେଉଁ ଏକକ ଘର ସଂଖ୍ୟା ଅଛି, ଏକକ ଘର ସଂଖ୍ୟାକୁ ମୁଁ ଉପର ଗୁଣ୍ୟର ଉପର ତିନୋଟି ଯାକ ସଂଖ୍ୟାରେ ଗୁଣନ କରିବି। କେମିତି ଦେଖ, 6, 7, 700 କେତେ, 42, 2 ହାତରେ କେତେ ରହିଲା, 4 ପିଲାମାନେ ହାତରେ ରହିଲା 4। ତ 7, 3 କେତେ, 21, 21 ଆସେ 4 କେତେ ହେଲା, 25, 5 ଆଉ 2 ପୁଣି ହାତରେ ରହିଗଲା। ଏଠି ଦେଖ, 742 ହେଲା ବୋଲେ ହାତରେ 4 ରହିଲା, ପୁଣି 7, 3, 21, 21 ଆସେ 4 ମିଶିଯିବ ବୋଲେ, ହେଲା ମିଶିଗଲେ ଯିବା 25, 5 2 ହାତରେ ରହିଲା, 7 × 2 = 14 ଆଉ ସେ 2 ହାତ ରହିଥିଲା, ଏ 7 × 2 = 14 ଆଉ ସେ 2 ହାତ ରହିଥିଲା, କେତେ ହେଲା, 14 × 2 = 16। ଏଇଟା ଗୋଟେ ଷ୍ଟେପ୍ ହେଲା ଏକକ ଘର ସଂଖ୍ୟା। ଏବେ ଦଶକ ଘର ସଂଖ୍ୟାକୁ ଏ ସଂଖ୍ୟା ସହିତ ମୁଁ ଗୁଣନ କରିବି। ଦଶକ ଘର ସଂଖ୍ୟାକୁ ମୁଁ ଗୁଣନ କଲାପରେ ଦଶକ ଘରୁ ଲେଖିବି, ଏକ ଘର ଗୁଣନ କଲା ଏକ ଘରୁ ଲେଖିଲି, ଏବେ ଦଶକ ଘରୁ ଲେଖିବା ଆରମ୍ଭ କରିବି ବାମ ପଟକୁ, ହେଲା 424 400 କେତେ, 24, 6 × 24 ପଣ୍ଡିକା ଖଣ୍ଡ ଆମେ ଜାଣିଛେ, 424 4 2 ହାତରେ ରହିଲା, 4, 3 କେତେ, 12 ହାତରେ 2 ରହିଛି, 12, 2 କେତେ ହେଲା, 14 ମିଶାଇ ଦେବା ପିଲା, ହେଲା 12, 2 କେତେ ହେଲା, 14 1 ହାତରେ ରହିଲା, 4, 2, 4, 2 × 8 4, 2 × 8 8, 1, 9 ଆଉ ଥରେ କହିଦେଉଛି ପିଲା ଦେଖ, 742 2 ହାତରେ 4 ରହିଲା, 7, 3, 21 21, 4, 25 2 ହାତରେ ରହିଲା, 7, 2 × 14 14, 2 = 16 ଠିକ୍ ଅଛି। ଏବେ ଦଶ ଘରୁ ଆରମ୍ଭ କରିବା, 424 4, 2 ହାତରେ ରହିଲା, 4, 3, 12 2, 14 4 ଲେଖିଲି, ପୁଣି 1 ହାତରେ ରହିଲା, 4, 2 × 8 = 9 ଠିକ୍ ଅଛି ପିଲା। ଏବେ ମିଶାଣ କରିବା, ତାକୁ ଗୁଣନରେ ସବୁବେଳେ ଯୋଗକ୍ରିୟାଟି ହେବ, ଧ୍ୟାନ ଦେବା ପିଲା, ହେଲା ଠିକ୍ ଅଛି। ଏକ ଘରଙ୍କ ମୁଁ ଲେଖିବି, 2 × 2 ଲେଖିଲି, 5, 4, 9 ହେଲା, 6 + 4 = 10 1 ହାତରେ ରହିଯାଉଛି, 1 ହାତରେ ରହିଛି, 1 ହାତରେ ରହିଲା, ତ 9, 1, 10, 1 ଆଉ 11 ଆଉ ଥରେ କହିଦେଉଛି ପିଲା, 2 × 2 5, 4, 9 6, 4, 10 0 ହାତରେ 1 ରହିଲା, 9, 1, 10, 1, 11 11,092 ହେଲା ଆମର ଏ ଗୁଣନର ଉତ୍ତର। ଅତଏବ ଆମେ ଲେଖିଦେବା 236 × 47 ସମାନ 11,092। ତ ପିଲାମାନେ ଏଇଟା ଥିଲା ଆମର ସାଧାରଣ ଗୁଣନ ପ୍ରଣାଳୀ। ଏବେ ମୁଁ ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ ଲାଟାଇସ୍ ପ୍ରଣାଳୀରେ ଗୁଣନ କ୍ରିୟାଟି ବୁଝାଇବି, ଠିକ୍ ଅଛି ପିଲା। ତ ପିଲାମାନେ ଏବେ ଦେଖିବା ଲାଟାଇସ୍ ପ୍ରଣାଳୀରେ ଗୁଣନ, ଏଇଟା ଗୋଟେ ଆମ ସାଧାରଣ ପ୍ରଣାଳୀ ଥିଲା, ଏବେ ଏଇଟା ଆମର ଲାଟାଇସ୍ ପ୍ରଣାଳୀରେ ଗୁଣନ। ଠିକ୍ ସେହି ଗୁଣଟି ମୁଁ ନେବି, 236 × 47। ତ କେମିତି କରିବା, ପ୍ରଥମେ ମୁଁ ଗୁଣ୍ୟକୁ ଠିକ୍ ହିସାବରେ ଲେଖିଦେଲି, 2, 3, 6 ଏମିତି ଲେଖିଲି, ଆଉ 47 4, 7 ଏବେ ଗୋଟେ ବକ୍ସଟେ ତିଆରି କରିବି, ଏମିତି ବକ୍ସ ତିଆରି କରିବି ଯାହାକି ବାମ ପଟେ, ସେ ବକ୍ସର ଡାହାଣ ପଟେ ଗୁଣକ ରହିବ 47, ଉପରେ ରହିବ ଆମର ଗୁଣ୍ୟ,
ହେଲା, ଏଇଟା ହେଲା ଠିକ୍ ଅଛି। ଏବେ ଏବେ କ'ଣ କରିବା, ଏଇ ପଟୁ ଏଇଟା ଦେଖ ପିଲାମାନେ, ଏ ପଟୁ ନାହିଁ, ଏ ପଟୁ ମୁଁ ନେଉଛି ଡାହାଣ ପଟୁ, ଡାହାଣ ପଟୁ ମୁଁ ମଝି ଘର ଦ୍ୱିଖଣ୍ଡ କରିଲି, ଏଇଟା ଗୋଟେ ଘର ଦ୍ୱିଖଣ୍ଡ କରିଲି, ପୁଣି ଏଇଠୁ ଏଇଠୁ ଆରମ୍ଭ କରିକି ଦ୍ୱିଖଣ୍ଡ ଏଇଟା କରିଲି, ପୁଣି ଏଇଠୁ ଆରମ୍ଭ କରିକି ଏଇଟା ଦ୍ୱିଖଣ୍ଡ କରିଲି, ପୁଣି ଏଇଠୁ ଆରମ୍ଭ କରିକି ଏଇଟା ଦ୍ୱିଖଣ୍ଡ କରିଲି, ସରିଲା, ଏତିକି ସରିବ। ଏବେ ନେକ୍ସଟ ଆରମ୍ଭ କରିବା। ଏବେ ଦେଖ ଏ ଧାଡ଼ିରେ, ଏ ଧାଡ଼ିରେ ଅଛି ଆମର ଚାରି, ଏ କଲମରେ ଅଛି ଛଅ, ଏ ଧାଡ଼ିକୁ ଦେଖିବା କଲମକୁ ଦେଖିବା, ଚାରି ଛଅ ଚଉ ଛଅ ଏ ସରି ଛଅ ଚଉ ଛଅ ଚଉ ହେଇଗଲା ଚବିଶ। କେମିତି ଲେଖିବା ଚବିଶକୁ, ଏମିତି ଦୁଇ ଚାରି ଲେଖିବା ଛଅ ଚଉ ହେଲା ଚବିଶ। ପୁଣି ଦେଖିବା ଚାରି, ଏ ଧାଡ଼ିରେ ଅଛି ଚାରି, ଏଠି ଅଛି ତିନି, ଏଠି ଛଅ ଚଉ ଥିଲା, ଏଠି ଚବିଶ ହେଲା, ଏଠି ତିନି ଅଛି, ଏଠି ଚାରି, ତିନି ଚଉ କେତେ ବାର, ବା ଚାରି ତିରି ବାର, ଯେମିତି ଗୁଣନ କଲେ ବି ଚଳିବ। ଏବେ ଏଠି ଅଛି ଦୁଇ, ଏଠି ଅଛି ଚାରି, ଏ ଧାଡ଼ିରେ ଅଛି ଚାରି, ଦୁଇ ଗୁଣନ ଚାରି, ଚାରି ଦୁଗୁଣ କେତେ ଆଠ, ଏକକ ଘରେ ଆଠ ରହିବ, ଧରିନିଅ ଏଇଟା ଏକକ ଘର, ଗୁଣନ କଲାପରେ ଧରିନିଅ ଧରିନିଅ ଏଇଟା ଏକକ ଏକକ ଘର, ତ ଏଇଟା ଦଶ ଘରେ ଆମର ଶୂନ ଆଠ ହେଇଗଲା, ଏମିତି ଲେଖିବା ଠିକ୍ ଅଛି। ପିଲା ଆଉ ଥରେ କହୁଛି ଦୁଇ ଗୁଣନ ଚାରି, ଦୁଇ ଚଉ ହେଇଗଲା ଶୂନ ଆଠ। ଏବେ ତଳପଟକୁ ଯିବା, ଛଅ ଏପଟେ ସାତ, ଛଅ ସତା କେତେ ବୟାଲିଶ, ଏପଟେ ଦେଖ ତିନି ତିନି, ଏପଟେ ହେଇଗଲା ସାତ, ସାତ ତିରି କେତେ ଏକୋଇଶ, ଏପଟେ ହେଇଗଲା ଦୁଇ, ଏପଟେ ହେଇଗଲା ସାତ, ସାତ ଦୁଗୁଣା କେତେ ଚଉଦ ହେଇଗଲା ପିଲା। ତ ଏବେ ଉତ୍ତର କେମିତି କରିବା, ଏତିକି ସରିଲା ପରେ କାମ ସରିନି ଏତିକିରେ, ୟା ପରେ କ'ଣ କରିବା, ଡାହାଣ ପଟୁ ଦେଖିବା, ଡାହାଣ ପଟୁ ଉତାରି ଉତାରି ଉତାରିକି ଆମେ ଆଣିବା, ଦୁଇକୁ ଉତାରିଲି ଠିକ୍ ଅଛି। ଏବେ ଚାରି ଚାରି ଆଉ ଏକ ମଧ୍ୟ ଅଛି ଏଥିରେ, ଚାରି ଚାରି ଆଉ ଏକ ବି ଅଛି ହେଲା, ଏ ଧାଡ଼ିରେ ଦେଖ, ଏ ଧାଡ଼ିରୁ ଆମେ ଦେଖିବେ ସିଧା ପରା ଦେଖିଲେ ମୁଁ ଚାରି ଚାରି ଆଉ ଏକ ଆସୁଛି, ଏଇଟାକୁ ଏଇଟାକୁ ଦେଖିବ, ଏଇଟାକୁ ଦେଖିବ ପିଲେ, ଏଇଟିକୁ ଦେଖିଲେ ମୁଁ ଦେଖିଲି ଏଇଟା ଏକ ଅଛି, ଚାରି ଚାରି ଏକ, ଚାରି ଯୋଗ ଚାରି ହେଲା ଆଠ, ଆଠ ଏକ ନଅ। ଏବେ ଏ ଧାଡ଼ିକୁ ଦେଖିବା, ଏ ଧାଡ଼ିକୁ ଦେଖିଲେ ଦୁଇ ଦୁଇ ଚାରି, ଚାରି ଦୁଇ ଛଅ, ଦୁଇ ଦୁଇ ଚାରି, ଚାରି ଦୁଇ ଛଅ, ଛଅ ଚାରି ଦଶ, କେତେ ହେଲା ପିଲେ ଦଶ ହେଇଯାଉଛି, ଅର୍ଥାତ୍ ଶୂନ ଲେଖିଲି ଏକ ଆର ପଟ ଧାଡ଼ିକୁ ଯିବ, ମିଶାଣ କଲା ପରେ ଆର ପଟ ଧାଡ଼ିକୁ, ଆଠ ଏକ ନଅ, ନଅ ଏକ ଦଶ, ଦଶ ଆଉ ଏକ ଏଗାର, ଏକ ପୁଣି ହାତରେ ରହିଲା, ପୁଣି ସେ ଶୂନ ସହିତ ପୁଣି ସେ ଏକକୁ ମିଶାଇ ଦେଲେ, ଅର୍ଥାତ୍ ଏଠି ତିର୍ଯ୍ୟକ ଯୋଗ ଗୁଡ଼ିକ ହେବ, ତେଛା ତେଛା ଯୋଗ ଅଛି ସେ ଯୋଗ ଗୁଡ଼ିକ ଆମେ ସେ ବକ୍ସ ଭିତରେ ସେ ଯୋଗ ଗୁଡ଼ିକ ଆମେ କରି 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 କରିକି ଯିବା ଠିକ୍ ସେଭଳିଆ। ମୋ କଥା ବୁଝିଲେ ପିଲା, ଏଭଳିଆ ଉତ୍ତର କରିବା, ଏଇଟା ଲାଟେଷ୍ଟ ପ୍ରଣାଳୀ ଅଟେ, ଏଥିରେ ଉତ୍ତର ଅତି ଶୀଘ୍ର ବାହାରିବ। ଅତି ଉତ୍ତର ଲେଖିଦେବା, ଦୁଇଶହ ଛତିଶ ଗୁଣନ ସତଚାଳିଶ ସମାନ ଏଗାର ହଜାର ବୟାନବେ। ବିଗତ କିଛି ବର୍ଷରେ ମଧ୍ୟ ଏଇଭଳିଆ କୋଶ୍ଚିନ୍ ପାଞ୍ଚ ମାର୍କିଆ ଏ ଗୁଣନର ଆସେ, ତ ଏଭଳିଆ ପିଲାମାନେ କରନ୍ତେ, ଉତ୍ତର ମଧ୍ୟ ଠିକ୍ ହୁଏ, ଠିକ୍ ସେ କରିବା ତାହେଲେ ଠିକ୍ ଉତ୍ତର ହେବ ହେଲା। ଏଇଟା ହେଲା ଲାଟେଷ୍ଟ ପ୍ରଣାଳୀ, ଆଉ ଏଇଟା ହେଲା ଆମର ସାଧାରଣ ଗୁଣନ ପ୍ରଣାଳୀ, ଯେଉଁ ପ୍ରଣାଳୀରେ ଆମେ ତୁମେ କରିପାରିବ, ଯେଉଁଥିରେ ତୁମକୁ ସୁବିଧା ହେବ ସେଥିରେ କରିବ ଠିକ୍ ଅଛି। ପିଲା ଆଜି ପାଇଁ ଏତିକି।